ଆଜି ଆଜ୍ଞା ଘରେ ମତେ ରୋଷେଇର ଦାୟିତ୍ୱ ଦେଇଛନ୍ତି। ଚାଲନ୍ତୁ ଆଜ୍ଞା, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ପନିପରିବା ଗୁଡ଼ିକୁ ନେଇଗଲି, ଡାବୁ ଡାବୁ କରିକି, ଡାବୁ ଡାବୁ କରିକି ତାଙ୍କୁ ଭଲ ଭାବରେ ଗାଧେଇ ଦେଇଥିଲି। ତାପରେ ଆଣି ତାଙ୍କ ପେଟକୁ ମୁଁ ଚିରି ଦେଇଥିଲି। ତାପରେ ଆଜ୍ଞା କଟା ଘାରେ ଚୂନ ଦେବା ପାଇଁ ମସଲା ଟିକେ ଯୋଗଡ଼ା ହେଇ, ତାପରେ ଆଜ୍ଞା ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ଆସିଲି। ଗ୍ରାଇଣ୍ଡିଙ୍ଗ କଲା ପରେ କଡ଼େଇରେ ଟିକେ ତେଲ ପକାଇ ଏ ମସଲାଟାକୁ ଟିକେ ଭଲ ଭାବରେ କଷି ଦେଇଥିଲି। ତାପରେ ଆଜ୍ଞା କଟା ଘାରେ ଚୂନ ଭଲ ଭାବରେ ମୁଁ ମଡ଼େଇ ଦେଇଥିଲି, ମାନେ ମସଲାଟିକୁ ଚିରା ଯାଇଥିବା ପେଟରେ ଭଲ ଭାବରେ ଦେଇ ଦେଇଥିଲି। ତାପରେ ଆଜ୍ଞା କଡ଼େଇରେ ଟିକେ ତେଲ ପକାଇ ଭେଣ୍ଡିକି ପହଁରିବା ପାଇଁ ଛାଡ଼ି ଦେଇଥିଲି। କିଛି ସମୟ ପରେ ଭେଣ୍ଡି ଖେଳି ସାରିଲା ପରେ ପୋଟଳ ମାଳଙ୍କୁ ମଧ୍ୟ ମୁଁ ଛାଡ଼ି ଦେଇଥିଲି। ତାପରେ ଆପଣମାନଙ୍କ ପାଇଁ କିଛି ଟିପ୍ସ। ଯଦି ମୋରି ପୁଣିଆ ଭଉଣୀମାନେ କିଏ ରୋଷେଇ କରୁଛନ୍ତି, ତାହେଲେ ରୋଷେଇ କଲା ସମୟରେ ଯାହା ବି ଆପଣମାନେ ବନେଇଥିବେ ତାକୁ ଟେଷ୍ଟ କରନ୍ତୁ। ଟେଷ୍ଟ କରୁ କରୁ ଯଦି ଆପଣମାନେ ସବୁ ଖାଇଦେଉଛନ୍ତି, ତାହେଲେ ଘରୁ ସବୁଦିନ ପାଇଁ ରେଷ୍ଟ ନେଇ ବିଦାୟ ନିଅନ୍ତୁ। ତାପରେ ଆଜ୍ଞା ଆମର ହଠାତ୍ ପହଞ୍ଚି ଯାଇଥିଲେ ବର୍ଷାରାଣୀ। ବର୍ଷାରାଣୀକୁ ଆମେ ଖାତିର ନ କରି ଚାଲନ୍ତୁ ଆମେ ଖାଇବା। ପଖାଳକୁ ରେଡ଼ି କରିଦେଇଥିଲି। ସାଇଡ଼୍ରେ ଥିଲା ଆମର ଗୋଟା ଭଜା, ତା ସହିତ ଥିଲା କଞ୍ଚା ଟମାଟୋ ବଡ଼ି ଦଳା, ତା ସାଇଡ଼୍ରେ ଥିଲା ଆମର ଦହି। ଦହି ଯାହାକି ମୋତେ ପଖାଳ ଭାତରେ ଗୋଳେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଫଟାଫଟ ତାକୁ ରେଡ଼ି କରିଦେଇ ଚଟାଚଟ ମୁଁ ଖାଇଦେଇଥିଲି।